ଅଂଶୁଦା ଏକ ବହୁତ ବଡ଼ ଖବର ଆସିକି ଯାହା ପହଞ୍ଚିଛି, କାଲିଠାରୁ ରାଜ୍ୟରେ ଚାଲିବ ବସ୍ ଅଟୋ, ତା ସହିତ ଯେଉଁ ଘରୋଇ କାର୍ ଅଛି ସିଏ ବି ଚାଲିବ। କାହିଁକି ନା ରାଜ୍ୟରେ ଯେଉଁ କରୋନା ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ଏହା ଚିନ୍ତାଜନକ ନୁହେଁ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଆଜି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସେ କହିଛନ୍ତି ସ୍ଥିତି ନିୟନ୍ତ୍ରଣ ଥିବାରୁ କାଲିଠାରୁ ରାଜ୍ୟରେ ହିଁ ଗଡ଼ିବ ବସ୍। କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ରାଜ୍ୟରେ ଅନ୍ୟ ସବୁଠାରେ ବସ୍, ସିଟି ବସ୍, ଯାତ୍ରୀବାହୀ ଗାଡ଼ି ଚଳାଚଳ ପାଇଁ ସରକାର ଅନୁମତି ଦେଇଛନ୍ତି। ଆସନ୍ତାକାଲିଠାରୁ ହିଁ ରାଜ୍ୟରେ ସିଟି ବସ୍ ଚଳାଚଳ ଆରମ୍ଭ କରିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ତେବେ ବସ୍ରେ ଯେତିକି ସଂଖ୍ୟକ ସିଟ୍ କେବଳ ସେତିକି ଯାତ୍ରୀ ଏଥିରେ ଯାତ୍ରା କରିପାରିବେ, କୌଣସି ଯାତ୍ରୀ ଛିଡ଼ା ହୋଇପାରିବେନି। ଆହୁରି ମଧ୍ୟ ବସ୍ ଯାତ୍ରୀମାନଙ୍କ ପାଇଁ ମାସ୍କ ପିନ୍ଧା ବାଧ୍ୟତାମୂଳକ ବୋଲି ସେ ସୂଚନା ଦେଇଛନ୍ତି। ଯଦି କୌଣସି ଯାତ୍ରୀଙ୍କ ଠାରେ କରୋନା ଲକ୍ଷଣ ଥିବ ତେବେ ତାକୁ ବସ୍ରେ ଯିବାକୁ ଦିଆଯିବ ନାହିଁ। କେବଳ ବସ୍ ନୁହେଁ, ଅଟୋ ରିକ୍ସା ଚଳାଚଳକୁ ବି ସରକାର ଅନୁମତି ଦେଇଛନ୍ତି। ଓଲା, ଉବେର ଆଦି ଟ୍ୟାକ୍ସି ଅପରେଟର ଆଣିକି ଦିନରାତି ସେବା ଯୋଗାଇ ପାରିବେ। କେନ୍ଦ୍ରର ଗାଇଡ଼ଲାଇନ୍ ଅନୁଯାୟୀ ରାଜ୍ୟରେ ଟ୍ରେନ୍ ଚଳାଚଳ ପାଇଁ ମଧ୍ୟ ଅନୁମତି ଦିଆଯାଇଥିବାର ମଧ୍ୟ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କରୋନା ମୁକାବିଲା ଲାଗି ରାଜ୍ୟରେ ସଙ୍ଗରୋଧ ନିୟମ ବଦଳିଥିବା ନେଇ ସୂଚନା ଦେଇ ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି ଯେ ବାହାରୁ ଆସୁଥିବା ଲୋକ 14 ଦିନ ସଙ୍ଗରୋଧରେ ରହିବେ, ଗ୍ରାମାଞ୍ଚଳକୁ ଆସୁଥିବା ଲୋକ 7 ଦିନରେ ବାଧ୍ୟତାମୂଳକ ସଙ୍ଗରୋଧରେ ରହିବେ। ଏହାପରେ ରାଜ୍ୟରେ ଯାହାର ଦେଖା ନଯିବ, ଲକ୍ଷଣ ଦେଖା ନଯିବ, ତେବେ ସେମାନଙ୍କୁ 7 ଦିନ ପରେ ହିଁ ଘରକୁ ଯିବା ପାଇଁ ହିଁ ରହିବାକୁ ପଡ଼ିବ। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ସେପଟେ ଯାହା ବି ହେଉ, କାହିଁକି ନା କାଲିଠାରୁ ରାଜ୍ୟରେ ହିଁ ବସ୍ ଗଡ଼ିବ, ଅଟୋ ଗଡ଼ିବ, ତା ସହିତ ଓଲେ ଓବାରା ଯାହା ବି ରହିଛି ସବୁଗୁଡ଼ାକ ମାନେ କାଲିଠାରୁ ଚାଲିବ। କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ିଦେଲେ ନିଶ୍ଚିତ ଭାବରେ ଏହା ଖୁସି ଖବର। ବହୁତ ଦିନ ହେବ ଲୋକମାନେ ଘରେ ରହିଛନ୍ତି, ବହୁତ ଲୋକଙ୍କର କାମ ମଧ୍ୟ ପେଣ୍ଡିଂ ରହିଛି, ଯାହା ବି କାଲିଠାରୁ ସେମାନେ କରିପାରିବେ। ଆଉ ବସ୍ରେ ଆପଣ ଯଦି ଆସୁଛନ୍ତି ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି ସେ ରାଜ୍ୟକୁ, ରାଜ୍ୟ ଭିତରେ ନିଶ୍ଚିତ ଭାବରେ ଆପଣ ସତର୍କ ହୋଇ ଆସନ୍ତୁ। କାରଣ ସରକାର ଯେହେତୁ ଆମକୁ ଦେଇଛି ଖୋଲା ଆସିବା ପାଇଁ, କିନ୍ତୁ ତା ସହିତ ବି ଆମକୁ କିଛି ସତର୍କ ହୋଇକି ରହିବାକୁ ପଡ଼ିବ, ତା ନହେଲେ ଆମେ ପୁଣି ବିପଦକୁ ଡାକି ଆଣିବା। ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇ ନ୍ୟୁଜ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।